ପାଟି ତମେ ମାରୁଛ ମାରୁଛ କାହିଁ ଏତେ ମାରୁଛ? ଏମିତି ମାରୁଛ ଯେମିତି କେହି ମାରି ନାହାନ୍ତି ଏମିତି ମାଇଲେ। ହଁ, ଭିଡିଓକୁ ଜମା ଲାଇକ୍ କରନ। ଭିଡିଓକୁ ଲାଇକ୍ କର, ଆଉ ମୁଣ୍ଡରେ ଯଦି ବୁଦ୍ଧି ଅଛି ତାକୁ କାମରେ ଲଗାଅ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର, ଆଉ ବେଲ ଆଇକନକୁ ଅଲ୍ ରେ ରଖ। କଣ କରିବୁ ଆମେ? ପାଟି ତମେ ମାରନି ମାରନି ମରିଯିବୁ ଆମେ। ପାଟି ତମେ ମାରନି ମାରନି ମରିଯିବୁ ଆମେ। ଆବେ କିଏ ମାଇଲା ବେ? ଆବେ କିଏ ମାଇଲା ତତେ ଆଉ କଣ ମୁଁ ଖୋଲିକି କହିବି? ସଳା ନୂଆ ବର୍ଷ ଆଉଛି ଭାବିଲି ବୁଲିଆ ବୁଲି ଟିକେ କରିବି ନେଇକି ତାକୁ, ଆଉ ଦେଖିଲା ଆଜି ସେ ତ ଗଲା ଆଉ। ଆବେ ଭାବୁଥିଲି ଚନ୍ଦ୍ରଭାଗା ନେଇକି ଗାଧେଇବାକୁ, ଯା ନାମ ନେ ଏକୁଟିଆ ଗାଧେଇବୁ ଯା। ଆବେ ମତେ ଲାଗୁଛି ସିଏ ମତେ ଛାଡି ଗଲା, ତୁ କିନ୍ତୁ ବହୁ ଖୁସି। ଜଣା ପଡୁଛି ତତେ ଦେଖିଲା ଖୁଣୁ ଆଉ। ହେବିନି ଖୁସି ହେବିନି? ସଦାବେଳେ ତାକୁ ନେଇକି ଯାଉଥିଲୁ, ମତେ ଟିକେ ଆଜି ନେଇକି ଚାଲେ। ଆଉ ସଦାବେଳେ ତ ତାକୁ ନେଇକି ଯାଉଥିଲୁ କୋଣାର୍କ ବୁଲିବାକୁ, ଆରେ ମତେ ଟିକେ ଆଜି ନେ, ନୂଆ ବର୍ଷ ଯିବା କାଲି, ଆଉ ଜଗାକୁ ଟିକେ ଦର୍ଶନ କରିବା, ସମୁଦ୍ର କୂଳ ଟିକେ ବୁଲାବୁଲି କରିବା, ଆଉ ଟିକେ କଣ ଟିକେ ପାଗ ଯୋଗ କରି ଆସିବା ଆଉ। ଆରେ ସମୁଦ୍ର କୂଳ କଥା ମନେ ପକାନା ରେ ମୋର। ତାକୁ ଦେଖିଲା ବେଳେ ତା କଥା ମୋ ମନେ ପଡିବ। ହଉ ତୁ ଆଉ କାନ୍ଦନା, ଆଉ ମନ ଦୁଃଖ କରନା, ଆଉ ମନ ଦୁଃଖ କଲେ କଣ ଆଉ ସେ ଆସିବ? ଛାଡ ତା କଥା। ଆରେ ତମେ ଦିଟା କଣ ଏଠି ମିଟିଂ ବସେଇଛ କି ରେ? ନା ସେ କିଛି ନୁହଁ, ଭାବୁଥିଲି ନୂଆ ବର୍ଷ ଟିକେ ଯାଇକି ଜଗା ଦର୍ଶନ କରିକି ଆଇଥାନ୍ତୁ ଆଉ। ଆରେ ଜଗା ଦର୍ଶନ କରିବ? ଆରେ ଜଗା ଦର୍ଶନ ଯଦି କରିବ ଭୋର 2ଟାରୁ ଯାଅ, ନହେଲେ ତମେ ଜଗାକୁ ଦେଖିପାରିବନି। ମାନେ ଦେଖିପାରିବନି ମାନେ? ଆରେ ଦେଖିପାରିବନି ମାନେ 3 କିଲୋମିଟର ଲାଇନରେ ଠିଆ ହେବାକୁ ପଡିବ। ଆରେ ଏଇ ନୂଆ ବର୍ଷ ପାଇଁ ଏତେ ଗହଳି ଯେ 3 କିଲୋମିଟର ଠିଆ ହେଲେ ଯାଇକି ଜଗାକୁ ଦେଖିବ, ନହେଲେ ଦେଖିପାରିବନି। ମାନେ 3 କିଲୋମିଟର ଠିଆ ହବ ତାପରେ ଦେଖିବ? ହଉ, ଜଗାକୁ ଦେଖିବାକୁ ହେଲେ 3 କିଲୋମିଟର କଣ, ମୁଁ 10 କିଲୋମିଟର ହେଲେ ବି ଠିଆ ହେବି। ତାହେଲେ ତୁ ଗୋଟେ କାମ କର, ତୁ ତାହେଲେ ଜଟିଆ ଗୁଡାକୁ କାନ୍ଧରେ ବସେଇକି ନେଇଯା, ଆଉ ଜଗା ଦର୍ଶନ କରିକି ଆଣିବ ଆଉ। ହଁ ଯେ, ତୁ ଚାଲୁନୁ ଯିବା ଟିକେ ଜଗା ଦର୍ଶନ କରିବା, ଆଉ ଟିକେ ସମୁଦ୍ର କୂଳରେ ଟିକେ ଯାଇ ଗୋଟେ ଭୋଜି ଭାତର ଆୟୋଜନ କରିବା, ଆଉ ଭୋଜି ଭାତ କରି ଟିକେ ସମୁଦ୍ର ସ୍ନାନ କରିବା, ତାପରେ ଆସିବା। ଆରେ ମୁଁ ଯିବି ଯେ, କିନ୍ତୁ ଗୋଟେ ସର୍ତ୍ତରେ। ସର୍ତ୍ତଟା କଣ? ସର୍ତ୍ତଟା ଏଇଆ ଯେ, ମୁଁ ଯଦି ଯିବି ଯାହା ପଇସା ପତ୍ର ଖର୍ଚ୍ଚ ହବ ସବୁ ତମେ 2 ଜଣ ଦବ, ଆଉ ମୋର ଅଧ କଷାଏ ଭାଙ୍ଗ ଦରକାର। ଭାଙ୍ଗଟା ମାରିବି, ତାପରେ ଟିକେ ବୁଲାବୁଲି ହବ ଟିକେ ଅଲଗା ଲେବୁଲର। ହଉ, ଇଏ ଗୋଟେ କଥା, ଭାଙ୍ଗ ଟିକେ ଖାଇବୁ, ତୁ ଗୋଟେ କହୁଛୁ ଏଇ କଥା, ଲାଜ ମାନି। ହଉ, ମୁଁ ଦେବି ଆଉ କଣ। ଆରେ ଶଳାଏ, ତମେ ଦିଟା ଯାହା କରୁଛ କର ପଛକେ, ଅବଢା ଗୋଟେ ମିଲ୍ ଆଗ ମୁଁ ଖାଇବି, ତାପରେ ଆଇଲା ଆସିକି 2 କିଲୋ ଖଣ୍ଡେ ଫେଣି ଆଣିକି ଆସିବି। ହଁ ହେଲା, ଇଏ ଗୋଟେ କଥା। ହଉ, ପୁରୀ ଯିବା ଖୁସିରେ ଗୋଟେ ସାରି ହଉ। ହଉ ଗୋଟେ ହିନ୍ଦୀରେ ଆଗ ସାରିଟା ମାରୁଛି, ତାପରେ ଯିବା ଆଉ। हाँ, कि पता नहीं तुम्हारे और हमारी मुस्कान में क्या फर्क है, कि पता नहीं तुम्हारी और हमारी मुस्कान में क्या फर्क है। तुम खुश होके मुस्कुराते हो और हम तुम्हें देख के मुस्कुराते हैं।